ହାଇ ଫ୍ରେଣ୍ଡସ୍, କମାଣ୍ଡୋ 85 ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଓଡ଼ିଶାର ପୁଣ୍ୟକ୍ଷେତ୍ର ଏବଂ କେଉଁ ନାମ ପାଇଁ କ'ଣ ପ୍ରସିଦ୍ଧ, ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓଟି। ଯେହେତୁ ଆପଣଙ୍କ ହୋମଗାର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି, ପ୍ରତି ହୋମଗାର୍ଡ଼ ପରୀକ୍ଷାରେ ଗୋଟେରୁ ଦୁଇଟି କୋଶ୍ଚିନ୍ ଆସୁଛି, ତ ଆପଣ ଦେଖିକି ଗଲେ ନିହାତି ଆପଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଓଡ଼ିଶାର ବାଣୀ କ୍ଷେତ୍ର ବା କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ବାଣୀ କ୍ଷେତ୍ର ହେଉଛି ଜଗତସିଂହପୁରକୁ କୁହାଯାଏ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭୁବନେଶ୍ୱର, ପୁରୀ ବା କୋଣାର୍କ, ତିନିଟିକୁ କୁହାଯାଏ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଅର୍କକ୍ଷେତ୍ର ହେଉଛି କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ପଦ୍ମକ୍ଷେତ୍ର ହେଉଛି କୋଣାର୍କକୁ କୁହାଯାଏ। ଓଡ଼ିଶାର ଚର୍କ କ୍ଷେତ୍ର, ଦେଖନ୍ତୁ, ଓଡ଼ିଶାର ଚର୍କ କ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ ଓଡ଼ିଶାର ଚର୍କ କ୍ଷେତ୍ର। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଶଙ୍ଖ କ୍ଷେତ୍ର ହେଉଛି ପୁରୀକୁ କୁହାଯାଏ। ଓଡ଼ିଶାର ତୁଳସୀ କ୍ଷେତ୍ର, ଦେଖନ୍ତୁ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ାକୁ କୁହାଯାଏ। ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଗଙ୍ଗା ବୋଲି ବୈତରଣୀକୁ କୁହାଯାଏ। ଓଡ଼ିଶାର ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି ବୋଲି କେଉଁ ଜିଲ୍ଲାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଭାତ ହାଣ୍ଡି ବୋଲି ବରଗଡ଼ ଜିଲ୍ଲାକୁ କୁହାଯାଏ। ଓଡ଼ିଶାର କାଶ୍ମୀର ବୋଲି କେଉଁ ସ୍ଥାନକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ିକି କୁହାଯାଏ। ଓଡ଼ିଶାର ବିହଙ୍ଗ ବିହାର କେଉଁ ସ୍ଥାନକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ବିହଙ୍ଗ ବିହାର ଚିଲିକାକୁ କୁହାଯାଏ। ଓଡ଼ିଶାର ରେଶମ ସହର କେଉଁ ସହରକୁ ବୁଝାଯାଏ, କୁହାଯାଏ? ଦେଖନ୍ତୁ, ଓଡ଼ିଶାର ରେଶମ ସହର କେଉଁ ସହରକୁ କୁହାଯାଏ? ବ୍ରହ୍ମପୁରକୁ ଓଡ଼ିଶାର ରେଶମ ସହର ବୋଲି କୁହାଯାଏ। ଓଡ଼ିଶାର ରୂପନଗରୀ, ଓଡ଼ିଶାର ରୂପନଗରୀ କେଉଁ ଜିଲ୍ଲାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ରୂପନଗରୀ ହେଉଛି କଟକ ଜିଲ୍ଲାକୁ କୁହାଯାଏ। ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ କୁହାଯାଏ? ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ? ଅନୁଗୁଳକୁ ଆଲୁମିନିୟମ ନଗରୀ କୁହାଯାଏ। ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ଅଞ୍ଚଳକୁ ନେଇ ଗଠିତ? ଦେଖନ୍ତୁ, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ଅଞ୍ଚଳକୁ ନେଇ ଗଠିତ? ରତ୍ନଗିରି, ଉଦୟଗିରି, ଲଳିତଗିରି। ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ନେଇକି ହୀରକ ତ୍ରିଭୁଜ ଓଡ଼ିଶାର ଗଠିତ। ଓଡ଼ିଶାର ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଗଦା କ୍ଷେତ୍ର ବା ବିରଜା କ୍ଷେତ୍ର ଯାଜପୁରକୁ କୁହାଯାଏ। ଓଡ଼ିଶାର ବେଶ କ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ବେଶ କ୍ଷେତ୍ର ହେଉଛି ରାଉରକେଲାକୁ କୁହାଯାଏ। ଓଡ଼ିଶାର ଶବର କ୍ଷେତ୍ର, ଦେଖନ୍ତୁ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କୋରାପୁଟକୁ କୁହାଯାଏ। ଓଡ଼ିଶାର ମଣିକ୍ଷେତ୍ର, ଦେଖନ୍ତୁ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକକୁ ଓଡ଼ିଶାର ମଣିକ୍ଷେତ୍ର କୁହାଯାଏ। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀକୁ କୁହାଯାଏ। ଓଡ଼ିଶାର କୈଳାସ ବୋଲି କେଉଁ ସ୍ଥାନକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର କୈଳାସ ବୋଲି କପିଳାସ ବା ଢେଙ୍କାନାଳକୁ କୁହାଯାଏ। ଓଡ଼ିଶାର କେଉଁ ମନ୍ଦିରକୁ କଳା ପାଗଡ଼ା କୁହାଯାଏ? ଦେଖନ୍ତୁ, ଓଡ଼ିଶାର କେଉଁ ମନ୍ଦିରକୁ କଳା ପାଗଡ଼ା କୁହାଯାଏ ବା ବ୍ଲାକ୍ ପାଗଡ଼ା କୁହାଯାଏ? କୋଣାର୍କ ମନ୍ଦିରକୁ ଓଡ଼ିଶାର ବ୍ଲାକ୍ ପାଗଡ଼ା ବୋଲି କୁହାଯାଏ। ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗଡ଼ା ବୋଲି କୁହାଯାଏ? ହ୍ୱାଇଟ୍ ପାଗଡ଼ା ବୋଲି କୁହାଯାଏ। ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗଡ଼ା ବୋଲି କୁହାଯାଏ? ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗଡ଼ା ବୋଲି କୁହାଯାଏ। ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? ଦେଖନ୍ତୁ, ଓଡ଼ିଶାର ରାଉରକେଲାକୁ ଇସ୍ପାତ ସହର ବୋଲି କୁହାଯାଏ। ଓଡ଼ିଶାର ଚାନ୍ଦି ତାରକସି ପାଇଁ ପ୍ରସିଦ୍ଧ କେଉଁ ସହର? ଦେଖନ୍ତୁ, ଏଇଟା କଟକରେ ଆସିଥିଲା କୋଶ୍ଚିନ୍। ଓଡ଼ିଶାର ଚାନ୍ଦି ତାରକସି ପାଇଁ କେଉଁ ସହର ପ୍ରସିଦ୍ଧ? କଟକ। ଓଡ଼ିଶାର ରକ୍ତକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ରକ୍ତକ୍ଷେତ୍ର ହେଉଛି ଇରମକୁ କୁହାଯାଏ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ହେଉଛି ମାହାଙ୍ଗାକୁ କୁହାଯାଏ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଦେଖନ୍ତୁ, ଓଡ଼ିଶାର ଗଙ୍ଗା ହେଉଛି ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଓଡ଼ିଶାର ଜ୍ୟୋତିବିହାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଓଡ଼ିଶାର ଜ୍ୟୋତିବିହାର ହେଉଛି ସମ୍ବଲପୁରଠାରେ ଅବସ୍ଥିତ। ଓଡ଼ିଶାର ଭଞ୍ଜବିହାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଓଡ଼ିଶାର ଭଞ୍ଜବିହାର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଓଡ଼ିଶାର ଭଞ୍ଜବିହାର ବୋଲି ଅବସ୍ଥିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.